ଆମର ସେ ଇଲେକ୍ଟ୍ରିକ୍ ଡ୍ୟୁଟିରେ ଥିଲା, ସେ କାମ କରିବା ପାଇଁ ବାଇକ୍ରେ ଯାଉଥିଲା। ଇଏ ମାନେ ପ୍ରଶାସନର ଏଇ ଯେଉଁ ଅବହେଳା, ମାନେ ଆପଣଙ୍କର ସେଫ୍ଟିର କିଛି ଏଠି ନ୍ୟାସନାଲ୍ର ମନାଯାଇନାହିଁ। ଆପଣଙ୍କର ଇଏ ଏଜେନ୍ସି କାମ କରୁଛି, ମନ ଇଚ୍ଛା କାଟି ଦେଇ କାମ କରୁଛି। ଏଠି ବହୁତ ଆକ୍ସିଡେଣ୍ଟ ହେଲାଣି। ଏଇ ଆକ୍ସିଡେଣ୍ଟ ଆମର ଇଏ ହେଉଛି ମାନେ ଗୋଟେ ଉଦାହରଣ ହେଲା। ୟାର ଜୀବନ ଚାଲିଗଲା। ୟା ଫ୍ୟାମିଲିର ୟା ପାଇଁ କେହି ନାହାନ୍ତି, ଏକୁଟିଆ ସେ ଘର ଚଳାଉଥିଲା ତାର ଯାହା ଗୁଜରାଣ ପାଇଁ। ବର୍ତ୍ତମାନ ଆଗେ ଫାଷ୍ଟ ଟାଇମ୍ ଏଇ ଯେଉଁ ଏଜେନ୍ସି କାମ କରୁଛି, ତାର କ୍ଷତିପୂରଣ ସିଏ ଦେଉ, ପ୍ଲସ୍ ପ୍ରଶାସନ କ୍ଷତିପୂରଣ ଦେଉ। ତାପରେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଯାହା କ୍ଷତିପୂରଣ ଅଛି ତାକୁ ଦେଲା ପରେ ଆମେ ଏଠାରୁ ଉଠିବୁ, ନଚେତ ଷ୍ଟ୍ରାଇକ୍ ଜାରି ରହିବ। ଆମର ଯେଉଁ ପିଲାଟି ଇଲେକ୍ଟ୍ରିର କାମ କରୁଛି, ଆକ୍ସିଡେଣ୍ଟ ହେଇଛି। ଆକ୍ସିଡେଣ୍ଟ ଯୋଗୁରୁ ଆମେ ଏଠି ଧାରଣା ଦେଇଛୁ। ଆମ ପିଲାକୁ ନ୍ୟାୟ ମିଳିବ ଆଉ ତାର ଦାବି ପୂରଣ ହେବ, ତାପରେ ଧାରଣାରୁ ଆମେ ଉଠିବୁ। ସିଏ ଡ୍ୟୁଟିରେ ଥିଲା ଇଲେକ୍ଟ୍ରିରେ, ସିଏ ଆସୁଥିଲା ତାର କାମ କରିବା ପାଇଁ, ତେଣୁକରି ଆକ୍ସିଡେଣ୍ଟଟା ହେଇଛି। ଏଇ ଯେଉଁ ଟ୍ରକ୍ ଅଛି। ଆମେ ଚାହୁଁଛୁ ଆମ ପିଲାର ତାର ଯେଉଁ ଆକ୍ସିଡେଣ୍ଟ ପ୍ରତି ଯେଉଁ ହେଇଛି, ତାର ଯେଉଁ ତା ଦାବି ଅଛି 10 ଲକ୍ଷ କି 20 ଲକ୍ଷ, ତାର ଘର ପାଇଁ ଦିଆଯିବ। ତାପରେ ଆମେ ତା ଦାବି ପୂରଣ ହେଲା ପରେ ଏଠୁ ଉଠିବୁ।